ଶୁଭ ସକାଳ ପିଲାମାନେ। ତୁଷାର ଓ ଶିଶିର ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ଶୁଖିଲା ପତ୍ର ସନ୍ଧାନରେ ବାହାରିଲେ। ସେମାନେ ଯାଇ ଗୋଟିଏ ଆମ୍ବ ତୋଟାରେ ପହଞ୍ଚିଥିଲେ। ସେ ଆମ୍ବ ତୋଟାରେ ଜଣେ ବୁଢ଼ୀ ଲୋକ ପତ୍ର ସବୁ ଗଦା ଗଦା କରି ରଖିଥିଲେ। ସେଇ ପତ୍ର ଗଦାରୁ ତୁଷାର ଓ ଶିଶିର ପତ୍ର ଆଣିବାକୁ ଯିବା ବେଳକୁ ବୁଢ଼ୀ ମାଉସୀ ଜଣକ ଆସି କହିଲେ, "ପୁଅ, ତୁମେମାନେ ଏ ପତ୍ର ଗଦାରୁ ପତ୍ର ନିଅନା। ମୁଁ ଏଇ ପତ୍ରକୁ ଏକାଠି କରି ରଖିଛି। ଏହାକୁ ନେଇ ଜାଳ କରିବି, ଖୁଦ ମୁଠେ ଜାଉ କରି ଖାଇବି।" ସେଠୁ ତୁଷାର ଓ ଶିଶିର ଜାଣିଲେ, ଏହି ଶୁଖିଲା ପତ୍ର ଏଇ ବୁଢ଼ୀ ଲୋକର ଦରକାରରେ ଆସୁଛି। ତେଣୁ ସେମାନେ ସେଠୁ ଶୁଖିଲା ପତ୍ର ନ ନେଇ ଆଗକୁ ଚାଲିଲେ। ସେମାନେ ଆଜି ଆମେ ଜାଣିବା, ଆଗକୁ ସେମାନେ କେଉଁ କେଉଁ ସ୍ଥାନରେ ଯାଇ ପହଞ୍ଚିଛନ୍ତି। ଶୁଖିଲା ପତ୍ର ସନ୍ଧାନରେ ଯାଇ ଜଣେ ଲୋକଙ୍କ ପାଖରେ ପହଞ୍ଚିଲେ। ଦେଖିଲେ, ସେ ଲୋକ ଜଣକ ପତ୍ର ସବୁ, ଶୁଖିଲା ପତ୍ର ଏକାଠି କରୁଛନ୍ତି। ସେଇଠୁ ତାଙ୍କୁ ସେ ପଚାରିଲେ, "ଭାଇ, ଏ ପତ୍ର ତୁମର କ'ଣ ଦରକାରରେ ଆସିବ?" ସେଠୁ ଲୋକଟି କହିଲା, "ଏ ପତ୍ରକୁ ଜାଳି ପାଉଁଶ କରିଦେଲେ ଏହା ଭଲ ସାରରେ ପରିଣତ ହେବ। ସେହି ସାରକୁ କ୍ଷେତରେ ପକାଇଲେ ଭଲ ଫସଲ ମିଳିବ। ସେଇଥିପାଇଁ ମୁଁ ଏ ପତ୍ର ଗୁଡ଼ିକୁ ଏକାଠି କରିଛି। ତୁମେମାନେ ଏଠାରୁ ପତ୍ର ନିଅନା।" ତାପରେ ସେମାନେ ଶୁଖିଲା ପତ୍ର ସେଠାରୁ ନେଲେ ନାହିଁ। ତାପରେ ଆଗକୁ ଆଗକୁ ଚାଲିଲେ। କିଛି ଦୂର ଯିବା ବାଟରେ ଜଣେ ବୁଢ଼ା ଲୋକଙ୍କୁ ଦେଖିଲେ। ଦେଖିଲେ, ସେ ମଧ୍ୟ କିଛି ଶୁଖିଲା ପତ୍ର ଏକାଠି କରି ରଖିଛନ୍ତି। ସେଠୁ ତାଙ୍କୁ ପଚାରିଲେ, "ମଉସା, ଏ ପତ୍ର ନେଇ ତୁମେ କ'ଣ କରିବ?" ସେ ବୁଢ଼ା ଲୋକ ଜଣକ କହିଲେ, "ଏଇ ପତ୍ର ବହୁତ ଉପକାରୀ। ତୁମେ ବୋଧେ ଏହାର ଗୁଣ ଜାଣନା। ଏହାକୁ ଗୁଣ୍ଡ କରି ପାଣିରେ ଫୁଟାଇ ଛାଣି କରି ସେହି ପାଣିକୁ ପିଇଲେ ସବୁ ପ୍ରକାର ଜ୍ୱର ଭଲ ହେଇଯିବ। ଏହି ପତ୍ର ହେଉଛି ପୁରୁଣା ଜ୍ୱରର ଅବ୍ୟର୍ଥ ଔଷଧ।" ସେଠାରୁ ଶିଶିର ଓ ତୁଷାର ଜାଣିଲେ, ଏହି ଶୁଖିଲା ପତ୍ର ମଧ୍ୟ ଆଙ୍କର ଔଷଧରେ ଦରକାର ହେଉଛି। ସେଥିପାଇଁ ସେ ସେଠୁ ପତ୍ର ନ ନେଇ ଆଗକୁ ଆଗକୁ ଚାଲିଲେ। ଆଜିର ପାଠରେ ଆମେ ଆଉ କ'ଣ ଶିଖିବା ନା କେତେକ ଶବ୍ଦ ଜାଣିବା। ଲିଙ୍ଗ ପରିବର୍ତ୍ତନ ହେଉଛି ସେ ଶବ୍ଦ ଗୁଡ଼ିକର, ଯେମିତି ବାପା, ମା, ପୁଅ, ଝିଅ, ବୁଢ଼ାର ବୁଢ଼ୀ, କାକାର ଖୁଡ଼ୀ, ଭାଇର ଭଉଣୀ, ମଉସାର ମାଉସୀ, ପିଉସାର ପିଉସୀ, ମାମୁଁର ମାଇଁ, ଅଜାର ଆଈ, ଜେଜେବାପାର ଜେଜେମା। ସେମିତି ଆହୁରି ଅନେକ ଶବ୍ଦ ଅଛି, ତାର ଲିଙ୍ଗ ପରିବର୍ତ୍ତନ ମଧ୍ୟ ଆମେମାନେ ଜାଣିବା। ପରବର୍ତ୍ତୀ ଶ୍ରେଣୀରେ ଜାଣିବା ଆମେ। ଆଜି ପାଇଁ ଏତିକି। ଧନ୍ୟବାଦ।